ପଞ୍ଜାବ ନିର୍ବାଚନ ସମୟରେ ଲୋକମାନଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ଆମ୍ ଆଦମୀ ପାର୍ଟି, ହେଲେ ଲୋକମାନେ ବିଜୟୀ କରାଇବା ପରେ ଏବେ ପାର୍ଟି କହିଲା ସରକାରଙ୍କ ନିକଟରେ ନାହିଁ ଅର୍ଥ। ପ୍ରଧାନମନ୍ତ୍ରୀଙ୍କୁ ମାଗିଲେ ଅର୍ଥ, କହିଲେ ଦୁଇ ବର୍ଷ ପାଇଁ 50,000 କୋଟି ଲେଖାଏଁ ଦିଅନ୍ତୁ ପ୍ୟାକେଜ। ସୋସିଆଲ ମିଡିଆରେ କେଜରିୱାଲଙ୍କ ପୁରୁଣା ଭିଡିଓ ହେଉଛି ଭାଇରାଲ। ଆମ୍ ଆଦମୀ ପାର୍ଟି ଓ ଏହାର ମୁଖ୍ୟ ଅରବିନ୍ଦ କେଜରିୱାଲ ଯାହା କହିଥାନ୍ତି ପରେ ସେହି ବକ୍ତବ୍ୟରୁ ଓହରି ଯିବାର ଅନେକ ଉଦାହରଣ ରହିଛି। ଆନ୍ନା ଆନ୍ଦୋଳନ ବେଳେ ସେ କହିଥିଲେ ଯେ ସେ କେବେ ହେଲେ ରାଜନୀତିରେ ଯୋଗ ଦେବେ ନାହିଁ ଓ ଏଥିପାଇଁ ସେ ତାଙ୍କର ସନ୍ତାନମାନଙ୍କର ରାଣ ମଧ୍ୟ ଖାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଏହି ଘୋଷଣାରୁ ପଲଟି ମାରିଥିଲେ ଓ ରାଜନୀତିକୁ ଆସିବା ସହ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ସେ ବାରମ୍ବାର ଏପରି କରିଆସିଛନ୍ତି। ଏବେ ନୂଆ ଉଦାହରଣ ପଞ୍ଜାବର ରହିଛି। ପଞ୍ଜାବରେ ନିର୍ବାଚନ ପୂର୍ବରୁ ସେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତଙ୍କର ମନେଥିବ ସେ କହିଥିଲେ ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଆସିବା ପରେ ସମସ୍ତ ମହିଳାଙ୍କୁ ମାସିକ 1,000 ଟଙ୍କା ପ୍ରଦାନ କରାଯିବ। ସେହିପରି ବିଜୁଳି ମଧ୍ୟ ନିଃଶୁଳ୍କ ଲୋକମାନଙ୍କୁ ଦିଆଯିବ। ନିର୍ବାଚନ ପୂର୍ବରୁ ହିଁ ଆମ୍ ଆଦମୀ ପାର୍ଟି ଓ ଏହାର ମୁଖ୍ୟ ପଞ୍ଜାବର ଆର୍ଥିକ ସ୍ଥିତି ପୂର୍ବରୁ ଭଲ ନାହିଁ। ପଞ୍ଜାବର ଋଣଭାର ଲଗାତାର ଭାବେ ବଢ଼ି ଚାଲିଛି। ସେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ପଞ୍ଜାବର ଆର୍ଥିକ ସ୍ଥିତି ଭଲ ନଥିବା ଆପଣ ଜାଣିଛନ୍ତି, ତେଣୁ ଏହି ପ୍ରତିଶ୍ରୁତିଗୁଡ଼ିକୁ ପୂରା କରିବାକୁ ଆପଣ ଅର୍ଥ ଆଣିବେ କିପରି। କେଜରିୱାଲ ସେତେବେଳେ କହିଥିଲେ ଯେ ଏହି ପ୍ରତିଶ୍ରୁତିଗୁଡ଼ିକୁ ପୂରା କରିବା ପାଇଁ ସେ ସମସ୍ତ ହୋମୱାର୍କ କରିସାରିଛନ୍ତି ଓ ଅର୍ଥ କିପରି ଆସିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ସେ କହିଥିଲେ ଯେ ବିନା କୌଣସି ହୋମୱାର୍କ କରି କୌଣସି ପ୍ରତିଶ୍ରୁତି ଦିଅନ୍ତି ନାହିଁ। ଏବେ ପଞ୍ଜାବର ଲୋକମାନେ ତାଙ୍କ ଦଳକୁ ଭୋଟ ଦେଇ ନିର୍ବାଚିତ କରିସାରିଛନ୍ତି, ହେଲେ ଆଉ ବୋଧହୁଏ ଏବେ ଅରବିନ୍ଦ କେଜରିୱାଲଙ୍କର ପଞ୍ଜାବର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ କୌଣସି ଆଗ୍ରହ ନାହିଁ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପଞ୍ଜାବର ଆର୍ଥିକ ସ୍ଥିତି ଭଲ ନଥିବା କହି ପଞ୍ଜାବ ପାଇଁ ଆର୍ଥିକ ପ୍ୟାକେଜ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଖରାପ ଆର୍ଥିକ ସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ତାଙ୍କୁ 2 ବର୍ଷ ପାଇଁ 50,000 କୋଟି ଟଙ୍କାର ପ୍ୟାକେଜ ପ୍ରଦାନ କରନ୍ତୁ। ଏହାକୁ ନେଇ ସୋସିଆଲ ମିଡିଆରେ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟିର ୟୁଟର୍ନ ନେଇ ଭିଡିଓ ୟୁଜର୍ସମାନେ ସେୟାର କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଆମ୍ ଆଦମୀ ପାର୍ଟି ତାର ପୁରୁଣା ଫର୍ମୁଲାକୁ ପୁଣି ଥରେ ଆପଣାଇବାକୁ ଯାଉଛି। ବଡ଼ ବଡ଼ ପ୍ରତିଶ୍ରୁତି ଦେବା ଓ ଯାହା କରିବା ସମ୍ଭବ ନୁହେଁ ତାକୁ କରିବୁ ବୋଲି ଲୋକଙ୍କୁ କହିବା, ପରେ କରି ନ ପାରିଲେ ଅନ୍ୟ କାହା ମୁଣ୍ଡରେ ଦୋଷ ଦେବାର ଏହି ରଣନୀତି ପୁଣି ଥରେ କେଜରିୱାଲ ଆପଣେଇଛନ୍ତି ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।